କୁଆଡ଼େ ଲୁଚି ପଡ଼ଉଥିଲ। ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଦ୍ଧ କରିଥିବା ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ କହୁଥିବା ଜନତା ଏଠି ଗୋଟାଏ ଗୋଟାଏ କଂସ। ସବୁଆଡ଼େ ଦୁର୍ଯ୍ୟୋଧନ ସବୁନି ରଜା। ରିଲେସନ ବଡ଼ ନୁହଁ, ବଡ଼ ଏଠି ମାନ। କୁଆଡ଼େ ତୁ ନେଇ ପଳଉଥିଲୁ? କୁଆଡ଼େ ନେଇ ପଳଉଥିଲୁ ଭାଇ? ମୁଁ ତାକୁ ଭଲ ପାଏ ଭାଇ। କଣ ଭଲ ପାଏ? ଭଲ ପାଉ? ହଁ। ବୟସ ହେଇଗଲାଣି, ମୁଣ୍ଡକୁ ହାତ ଦେଇଗଲାଣି। ହ୍ୟାଲୋ, ତୁ ତାକୁ ଭଲ ପାଉଛୁ? ହଁ, ପ୍ରେମ ଚାଲିଲାଣି କହୁଥିଲୁ ବାବା। ହେଇପାରିବୁ ସୁରକ୍ଷା ତାକୁ? ତୋରି ଆଖି ଆଗରେ ବିଚ୍ ରାସ୍ତା ଉପରେ ତାକୁ ଗଣ ଧର୍ଷଣ କରାଯିବ। ସହିପାରିବୁ? ସହିପାରିବୁ? ଭଲ ପାଉଥିଲୁ ଯଦି ମତେ କହିଲୁନି, ବାହାଘର କରି ଦେଇଥାନ୍ତି। ପ୍ରେମ କରୁଛୁ ବୋପା ନା ଜାଣିଛୁ? ନା ତୋ ମା ନା ଜାଣିଛୁ? ନା ମୁଁ ଜାଣିନି। ତମ ଦି ଜଣ ଘର ଠିକଣା? ଆମେ ଜାଣିନୁ। ତମେ ଦି ଜଣ ଚାର ଛୁଆ। ତମର କେହି ନାହାନ୍ତି ଏ ଦୁନିଆରେ। ତମମାନଙ୍କ ମା ତାକୁଆରୀ ବୟସରେ ଦେହର ଭୋକ ମେଣ୍ଟେଇବା ପାଇଁ ପାପ ଗର୍ଭ ହେଲା।